ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଫାଇନାନ୍ସ ଓଡ଼ିଆ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫାଇନାନ୍ସିଆଲ ନଲେଜ ବିଷୟରେ କହିବା ସହିତ କିଛି ମୋଟିଭେସନ୍ ମଧ୍ୟ ଦେବି। ଖାସ୍ କରି ଏ ଭିଡ଼ିଓଟା ପୁରା ମୋଟିଭେସନ୍ ଉପରେ ରହିବ, କିନ୍ତୁ ତା ଭିତରେ ଭିତରେ ମୁଁ ଆପଣଙ୍କୁ କିଛି ଫାଇନାନ୍ସିଆଲ ନଲେଜ ବି ଦେବି। ତାହେଲେ ଆଜିର ଏଇ ଭିଡ଼ିଓଟି ମୁଁ କରୁଛି ଆମର ଯେତକ ସବୁ ପିଲା ଅଛନ୍ତି, ମାନେ କମ୍ପିଟେଟିଭ୍ ପାଇଁ ଯେଉଁମାନେ ସବୁ ପ୍ରିପେୟାର ହେଉଛନ୍ତି, ମୋର ସିନିୟର ମାନେ ହୁଅନ୍ତୁ କି ମୋ ଜୁନିୟର ମାନେ ହୁଅନ୍ତୁ, ମୁଁ ତାଙ୍କୁ ହିଁ କିଛି କହିବି, ତାଙ୍କୁ କିଛି ମୋଟିଭେସନ୍ ଦେବି ଏବଂ ତାଙ୍କୁ କିଛି ଫାଇନାନ୍ସ ନଲେଜ ମଧ୍ୟ ଦେବି। ତେବେ ଆମ ଦେଶରେ ପାଖାପାଖି 90% ପିଲା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତି। 90% ୟୁଥ୍ ପ୍ରିପେୟାର ହୁଅନ୍ତି କମ୍ପିଟେଟିଭ୍ ପାଇଁ। ତାହେଲେ କମ୍ପିଟେଟିଭ୍ ମାନେ କ'ଣ? +3 ପରେ ହେଇଗଲା କି +2 ପରେ ହେଇଗଲା, କିଏ ପ୍ରିପେୟାର ହେଲା ଟିଚିଂ ପାଇଁ, ଏସ୍ଏସ୍ସି ପାଇଁ, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଲା। ଦେନ୍ ବିଟେକ୍ ପରେ ମଧ୍ୟ ହେଇଗଲା, ଲୋକମାନେ ବିଟେକ୍ କରିକି, ପିଲାମାନେ ବିଟେକ୍ କରିକି ବି ସେଥିରେ ପୁଣି ପ୍ରିପେୟାର ହେଉଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, ଗେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, କ୍ୟାଟ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଦେନ୍ ପିଲାମାନେ ବି ଏମ୍ ବି ଏ କରିକିରି ବି ସେ କମ୍ପିଟେଟିଭ୍ ପାଇଁ ସବୁ ପ୍ରିପେୟାର ହେଉଛନ୍ତି। ବହୁତ ମାନେ ପୁରା ମାନେ କହିବାକୁ ଗଲେ 95% ୟୁଥ୍ କହିବାକୁ ଗଲେ ପୁରା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି। ତେବେ ପିଲା କମ୍ପିଟେଟିଭ୍ ପାଇଁ ଏତେ ପ୍ରିପେୟାର କାହିଁ ହେଉଛନ୍ତି? କାରଣ ଆମ ଦେଶରେ ଦେଖିବେ, ଏବେ ବେକାରୀ ହାର ବହୁତ ବଢ଼ିଗଲାଣି ଆମ ଦେଶରେ। କରୋନା ପରଠୁ ତ ବେକାରୀ ସମସ୍ୟା ଆହୁରି ବଢ଼ିଯାଇଥିଲା କରୋନାରେ, କାରଣ ବହୁତ ଲୋକ ନିଜ ଚାକିରି ହରେଇଥିଲେ। ସେଥିରେ ବେକାରୀ ସମସ୍ୟା ବହୁତ ବଢ଼ିଯାଇଥିଲା। ଏବେ ବି ବେକାରୀ ସମସ୍ୟା ବହୁତ ଅଛି, କାରଣ ଏବେ ଦେଖନ୍ତୁ, ଯେତକ ବି ପୋଷ୍ଟ ବାହାରୁଛି, ସବୁ ପୋଷ୍ଟରେ କ'ଣ ନା ଅଳ୍ପ ପୋଷ୍ଟ ରହିଥିବ, କିନ୍ତୁ ବହୁତ ପିଲା ସେଥିରେ ଆପ୍ଲାଏ କରିଥିବେ। ସବୁ ପୋଷ୍ଟରେ ଆପଣ ଦେଖନ୍ତୁ, ରହିଥିବ 100ଟା ପୋଷ୍ଟ, କିନ୍ତୁ ସେଥିରେ ଆପ୍ଲାଏ କରିଥିବେ 10 ଲକ୍ଷ ପିଲା, 20 ଲକ୍ଷ ପିଲା। ଏଇଭଳିଆ ବହୁତ ପ୍ରକାର ପୋଷ୍ଟ ରହୁଛି। ଆପଣମାନେ ନିଶ୍ଚୟ ଦେଖୁଥିବେ କି ପେପରରେ ବାହାରୁଥିବ, ଏତିକି ପୋଷ୍ଟରୁ ଏତିକି ପିଲା ଆପ୍ଲାଏ କରିଛନ୍ତି। ବହୁତ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ଗୋଟେ ବର୍ଷରେ କ୍ଲିୟର କରିଦିଅନ୍ତି, ମାନେ ସେମାନେ ଜବ୍ ପାଇଯାଆନ୍ତି। ବହୁତ ପିଲା ଅଛନ୍ତି, ତାଙ୍କୁ 2 ବର୍ଷ 3 ବର୍ଷ ଲାଗିଯାଏ। ଆଉ ବହୁତ ବି ପିଲା ଅଛନ୍ତି, ତାଙ୍କୁ 5-6 ବର୍ଷ, ପାଖାପାଖି 9 ବର୍ଷ, 10 ବର୍ଷ ବି ଏମିତି ଲାଗିଯାଏ। କାରଣ ଦେଖନ୍ତୁ, ଆମର +2 ସରେ 17 ଇୟର୍ରେ, 17 ବର୍ଷରେ +2 ସରିଯାଏ। +3 ସରିଲା ବେଳକୁ 20-21 ବର୍ଷ ହେଇଯାଇଥାଏ ଆମକୁ। ତାହେଲେ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କେବେ ଷ୍ଟାର୍ଟ କରନ୍ତି? ସେ 20-21 ବର୍ଷରୁ ହିଁ ଷ୍ଟାର୍ଟ କରନ୍ତି। ଆଉ ବହୁତ ପିଲା ଦେଖିଥିବେ ଆପଣ ମାନେ ବହୁ ଆପଣ ବହୁତ ପିଲାଙ୍କୁ ଦେଖିଥିବେ, ଯାହାକୁ 30-31 ବର୍ଷ ବି ହେଲାଣି, ସେମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ ପ୍ରିପେୟାର ହେଉଛନ୍ତି। ଆଉ ବିଟେକ୍ ପରେ, ବିଟେକ୍ ତ ସରିବ ପାଖାପାଖି 22-23 ବର୍ଷରେ। ବିଟେକ୍ ସରେ 21, 22, 23 ବର୍ଷରେ। ଆଭରେଜ୍ 21, 22, 23 ଭିତରେ ବିଟେକ୍ ସରିଯାଏ। ତାହେଲେ ତାପରେ ବି ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତି। ତାହେଲେ ପିଲାମାନେ ଏଠି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତି, ତାର ମେନ୍ କାରଣ କ'ଣ? ଫାଷ୍ଟ ଗୋଟେ କଥା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। କାରଣ ଯେତେକ କମ୍ପିଟେଟିଭ୍ ଏକ୍ଜାମ୍, ସେଥିରୁ 90% ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଯେତେକ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ପିଲାମାନେ ପ୍ରିପେୟାର ହୁଅନ୍ତି, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ କଲେ ନା ତାଙ୍କୁ ସିକ୍ୟୁର ଲାଇଫ୍ ମିଳିବ, ସବୁ ଇଏ ମିଳିବ, ସେଇ ଗୋଟାକ ପାଇଁ ସେମାନେ ସବୁ ପ୍ରିପେୟାର ହୁଅନ୍ତି। ଆଉ ଗୋଟେ ହେଉଛି, ଯେଉଁ ପିଲାଙ୍କ ପାଖରେ ପଇସା ନଥାଏ, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ ତାଙ୍କ ଘରେ ନା, ସେମାନେ ଡାକ୍ତରୀ ପାଇଁ ପଢ଼ି ପାରନ୍ତିନି କି ସେମାନେ ଲୟର ପାଇଁ ପଢ଼ିପାରନ୍ତି, ମାନେ ଭଲ ଭଲ ପୋଷ୍ଟ ଯେଉଁଥିରେ ମାନେ ପିଲାମାନଙ୍କର ଆଗରୁ ଯେତେବେଳେ ପିଲାବେଳୁ ତାଙ୍କର ସ୍ୱପ୍ନ ଥାଏ କି ମୁଁ ଇଞ୍ଜିନିୟର ହେବି, ମୁଁ ଡକ୍ଟର ହେବି, ମୁଁ ଲୟର ହେବି କି ମୁଁ ଆଉ ଅଲଗା କିଛି ବଡ଼ ବଡ଼ ପୋଷ୍ଟ ପାଇଁ ସବୁ ଯେଉଁ ଇଏ ହେଇଥାନ୍ତି, ତା ପାଇଁ ଯଦି ପଇସା ନଥାଏ, ସେମାନେ ବି କ'ଣ କରନ୍ତି ନା +3 ପରେ ସବୁ କମ୍ପିଟେଟିଭ୍ ଆଡ଼କୁ ଯାଆନ୍ତି। ହେଲା, ତେବେ ଏଥିରେ ବହୁତ ପିଲା ବହୁତ ସମୟ ଲଗେଇ ଦିଅନ୍ତି କମ୍ପିଟେଟିଭ୍ ଏକ୍ଜାମକୁ ପାସ୍ କରିବା ପାଇଁ। ବହୁତ ଏକ୍ଜାମ୍ ଦିଅନ୍ତି, ବ୍ୟାଙ୍କିଂ ଦିଅନ୍ତି, ଏସ୍ଏସ୍ସି ଦିଅନ୍ତି, ବହୁତ ଏକ୍ଜାମ୍ ଦିଅନ୍ତି, ତଥାପି ତାଙ୍କର ବି ହୁଏନି। ବହୁତ ପିଲାଙ୍କର ହେଇଯାଏ, ବହୁତ ପିଲାଙ୍କର ହୁଏନି। ତେବେ ମୁଁ ଏଇଟା କହୁଛି, ଯେଉଁ ପିଲାଙ୍କର ହଉନି କମ୍ପିଟେଟିଭ୍ ଏକ୍ଜାମରେ, ମିନ୍ସ ଯାହାକୁ ବହୁତ ସମୟ ଲାଗୁଛି କମ୍ପିଟେଟିଭ୍ ଏକ୍ଜାମକୁ କ୍ଲିୟର କରିବାକୁ, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣ ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ସବୁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ଯାହାକୁ 5-6 ବର୍ଷ ହେଇଯାଇଥିବ କମ୍ପିଟେଟିଭ୍ ଏକ୍ଜାମ ଦେବାରେ, ଯେଉଁମାନେ ମାନେ ପାଇପାରୁନଥିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମକୁ ଯାହାକୁ 3-4 ବର୍ଷ ବି ଦେଉଥିବେ, ସେମାନେ ବି ପାଉନଥିବେ, ତାଙ୍କ ପାଇଁ ମୋର ଗୋଟେ ସଜେସନ୍ ରହୁଛି। ସେମାନେ କମ୍ପିଟେଟିଭ୍ ଏକ୍ଜାମ ଦେବା ସହିତ କିଛି ଗୋଟେ ଏମିତିଆ ସାଇଡ଼ରେ କିଛି ଗୋଟେ କାମ କରନ୍ତୁ, ସେ କିଛି ବି ଗୋଟେ କାମ କରନ୍ତୁ ଯେଉଁଥିରେ ଆପଣଙ୍କର କିଛି ଇନକମ୍ ଆପଣଙ୍କୁ କିଛି ଜେନେରେଟ୍ ହେଇପାରୁଥିବ। ସେ ଛୋଟ ପଛେ ହଉ, କିଛି ବି ଗୋଟେ ଇନକମ୍ ଆପଣଙ୍କୁ ଜେନେରେଟ୍ କରିପାରୁଥିବ ସେ କାମଟା। ତାହେଲେ ଗୋଟେ ଇନକମ୍ ଜେନେରେଟ୍ କଲେ ଆପଣଙ୍କର କ'ଣ ହବ ନା, ଆପଣ ଆପଣମାନେ ଆପଣଙ୍କ ପରିବାର ଉପରେ ଡିପେଣ୍ଡେଣ୍ଟ ହେଇକି ରହିପାରିବେନି। କାରଣ ପରିବାର ଉପରେ ଡିପେଣ୍ଡେଣ୍ଟ ହେଇକି ରହିଲେ କ'ଣ ହବ ନା, ଆପଣମାନଙ୍କୁ ଯେତେବେଳେ ଅଧିକ ବୟସ ହବ, ଆପଣ ସେତେବେଳକୁ କିଛି ଜବ୍ କରିନଥିବେ, କିଛି କରିନଥିବେ। ଏଇଟା ଗୋଟେ ଫ୍ୟାକ୍ଟ କଥା। ଆପଣଙ୍କୁ କିଛି ଅଧିକ ବୟସ ବି ହେଇନ, ମାନେ ଅଧିକ ବୟସ ଯେତେବେଳେ ହେଇଯିବ, 25 26 ଆଡ଼କୁ ଯେତେବେଳେ ହେଇଯିବ, ତାହେଲେ ପୁଅ ପିଲାମାନଙ୍କ କ୍ଷେତ୍ରରେ କ'ଣ ହବ ନା, ସେମାନଙ୍କ ଘରେ ତାଙ୍କୁ କହିବେ ଚାକିରି କରିବାକୁ, ପ୍ରେସର ପକେଇବେ। ସେଇଟା ଗୋଟେ ଇଣ୍ଟରନାଲି ପ୍ରେସର ଆସେ ହେରି। ସେମାନେ ଘରେ କେବେ ହେଲେ ତାଙ୍କୁ କିଛି କୁହନ୍ତିନି, କିନ୍ତୁ ସେଇଟା ତାଙ୍କ ମୁଣ୍ଡରେ ଗୋଟେ ଇଣ୍ଟରନାଲ ମାଇଣ୍ଡରେ ଗୋଟେ ଆସେ ଇଣ୍ଟରନାଲ ପ୍ରେସର ନା, ମୋର ଏତେ ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଗୋଟେ ଜବ୍ କରିନି। ବହୁତ ପିଲାଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ। ମୁଁ ଇଣ୍ଟରନାଲ ମାନେ କିଛି ଜବ୍ କରିନି, କିଛି ପଇସା କମେଇନି, ମୁଁ ବାପା ମାଆଙ୍କ ଉପରେ ଏଇନେ ପୁରା ବୋଝ ହେଇକି ରହିଛି, ଏଇଭଳିଆ ପୁରା ରହେ ତାଙ୍କର। ଆଉ ଝିଅ ପିଲାମାନଙ୍କ କ୍ଷେତ୍ରରେ କ'ଣ ଦେଖାଯାଏ? ଝିଅ ପିଲାଙ୍କର ମେନ୍ ହେଉଛି ବାହାଘର। ତାଙ୍କୁ ଯେତେ ଯେତେ ଅଧିକ ବୟସ ହବ, ଘର ଲୋକ ଭାବନ୍ତି ଯେ ଝିଅ ପିଲାଙ୍କୁ ଯେତେ ଯେତେ ଅଧିକ ବୟସ ହବ, ସେତେ ସେତେ ତାଙ୍କର ବାହାଘର ମାନେ ମାନେ ଚାନ୍ସଟା ଟିକେ କମ୍ ହବ। ସେଇ ଗୋଟା ଭାବନ୍ତି ଘର ଲୋକ। କାରଣ ଝିଅକୁ ଯେତେବେଳେ 25 26 27 ବର୍ଷ ଅଧିକ ହେଇଯାଏ, ମାନେ 25ରୁ ଯେତେବେଳେ ଅଧିକ ବର୍ଷ ହେବାକୁ ଲାଗେ, 24ରୁ ଅଧିକ ବର୍ଷ ଯେତେବେଳେ ହେବାକୁ ଲାଗେ, ସେତେବେଳେ ଘର ଲୋକ କ'ଣ କରନ୍ତି ନା, ତାପରେ ପ୍ରେସର ପକାନ୍ତି ନା, ତୋର ବାହାଘର ହବ, ଇଏ ହବ। ତେଣୁ ଝିଅ ପିଲାମାନଙ୍କର କ'ଣ ଆସେ ନା, ତାଙ୍କର ଗୋଟେ ମାଇଣ୍ଡରେ ଗୋଟେ ଆସେ ନା, ମୁଁ ବି କିଛି କରିପାରିଲିନି ଏପର୍ଯ୍ୟନ୍ତ ହେଲା, ମୋର କିଛି ବି କେଉଁଥିରେ ବି ହୋଇପାରୁନି କମ୍ପିଟେଟିଭ୍ ଏକ୍ଜାମରେ, କ'ଣ କରିବି ନା, ମୋର ବାହାଘର ହେଇଯିବ, ବାହାଘର ପରେ ବି ମୋତେ କିଛି ବି କରିବାକୁ ଦେବେନି, ଶାଶୁଘର ଲୋକ ବି କିଛି କରିବାକୁ ଦେବେନି। ଏଇଭଳିଆ ତାଙ୍କ ମୁଣ୍ଡ ଉପରେ ସବୁ ପ୍ରେସର ଆସେ। ଆଉ ଏଭଳି କିଛି ପ୍ରେସର ଆସିଲେ ଆପଣମାନେ ନ୍ୟୁଜ୍ରେ ବହୁତ କିଛି ଶୁଣିଥିବେ କି ନା, ପରୀକ୍ଷାରେ ହେଲାନି ବୋଲି ବହୁତ ପିଲା ଆତ୍ମହତ୍ୟା ବି କରିଦେଉଛନ୍ତି। ମୋ ଲାଇଫରେ ମୁଁ ଯେତିକି ପିଲାଙ୍କୁ ଦେଖିଛି, ଗୋଟେ ଗୋଟେ ଥର କ'ଣ ହୁଏ ନା, ଗୋଟେ ଗୋଟେ ପିଲା ସେନ୍ସଲେସ୍ ବି ହେଇଯାଆନ୍ତି ସେମାନେ ଯେତେବେଳେ ତାଙ୍କର ପରୀକ୍ଷା ରେଜଲ୍ଟ ଯେତେବେଳେ ଶୁଣନ୍ତି। ମାନେ ସେମାନେ ଏତେ ଆଶା କରିକି ସେ ପରୀକ୍ଷାଟା ଦିଅନ୍ତି, କିନ୍ତୁ ଯେତେବେଳେ ତାଙ୍କ ରେଜଲ୍ଟ ଯେତେବେଳେ ଶୁଣନ୍ତି ନା, ସେମାନେ ଭାବିଥିବେ ହଁ ମୋର ହେଇଯିବ ବୋଲି, କିନ୍ତୁ ଯେତେବେଳେ ସେମାନେ ତାର ରେଜଲ୍ଟଟା ଶୁଣନ୍ତି, ସେମାନେ କ'ଣ କରନ୍ତି ନା, ସେନ୍ସଲେସ୍ ହେଇଯାଆନ୍ତି କେତେ ପିଲା। କେତେ ପିଲା ଆତ୍ମହତ୍ୟା ବି କରିଦିଅନ୍ତି, ସୁଇସାଇଡ୍ ବି କରିଦିଅନ୍ତି। ମାନେ ତାଙ୍କ ମୁଣ୍ଡରେ ଏତେ ପ୍ରେସର ରହିଥାଏ ସେତେବେଳକୁ। ତାହେଲେ ସେ ପ୍ରେସରଟା କେତେବେଳକୁ ଆସେ ତାଙ୍କ ମୁଣ୍ଡରେ? ସେ ପ୍ରେସରଟା ଆସେ ଯେତେବେଳେ ତାଙ୍କୁ ବୟସ ହେଇ ଚାଲିଥାଏ, କିନ୍ତୁ ତାଙ୍କ ପାଖରେ କିଛି ଇନକମ୍ ସୋର୍ସ କିଛି ନଥାଏ, ସେତେବେଳେ ହିଁ ସେ ପ୍ରେସରଟା ଆସେ। କାରଣ ସେମାନେ ଭାବନ୍ତି ନା, ଆମେ ପରିବାର ଉପରେ ବୋଝ ହେଇଯାଉଛୁ। ପରିବାର ଲୋକ ଏକଥା କେହି କିଛି ଭାବନ୍ତିନି, ବାପା ମା ଏକଥା କିଛି ଭାବନ୍ତିନି, କିନ୍ତୁ ସେମାନେ ନିଜ ମାଇଣ୍ଡରେ ସେଇଟା ଗୋଟେ ଭର୍ତ୍ତି କରନ୍ତି କି ନା, ଆମେ ପରିବାର ଭିତରେ ଗୋଟେ ବୋଝ ହେଇଯାଉଛୁ। ନା ବାପା ମା ଏଇ କଥା ଭାବୁଥିବେ, ଆମେ ପରିବାର ଉପରେ ଗୋଟେ ବୋଝ ହେଇଯାଉଛୁ, ଆମ ପାଖରେ କିଛି ଇନକମ୍ ସୋର୍ସ ନାହିଁ, ଆମେ ପରିବାରକୁ ଚଳେଇ ପାରୁନୁ। ପୁଅ ପିଲା ତ ପୁରା ଭାବୁଥିବେ କି ଆମେ ପରିବାରକୁ ଜମାରୁ ଚଳେଇବା, ମାନେ ଆମେ ଏତେ ଆମକୁ ଏତେ ବର୍ଷ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ପରିବାରକୁ ବି ଚଳଉନୁ, ଆମେ ଏପର୍ଯ୍ୟନ୍ତ କିଛି ପଇସା ବି ଟିକେ ରୋଜଗାର କରିପାରୁନୁ। ଆଉ ଝିଅ ପିଲା ଭାବିବେ ନା, ମୋର ବାହାଘର ହେଇଯିବ, ବାହାଘର ପରେ ମୋତେ ଶାଶୁଘର ଲୋକ ପଛରେ ପୁଣି ପଢ଼ିବାକୁ ଦେବେ କି ନାହିଁ, କି ପଛରେ ପୁଣି ଏକ୍ଜାମ ଦେବାକୁ ଦେବେ କି ନାହିଁ, ମୁଁ ମୋର କ୍ୟାରିୟର ଗଢ଼ି ପାରିବି କି ନାହିଁ। ଏଇଭଳିଆ ସବୁ ଭାବି ଭାବିକିରି ମୁଣ୍ଡରେ ବହୁତ ପ୍ରକାର ପ୍ରେସର ଆସେ। ତେବେ ସେ ପ୍ରେସରକୁ ହଟାଇବା ପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣ ଷ୍ଟାର୍ଟ କରୁଛନ୍ତି ଆପଣ କମ୍ପିଟେଟିଭ୍ ଏକ୍ଜାମ ପାଇଁ, ଫାଷ୍ଟ ଗୋଟେ 2 ବର୍ଷ ନିଜକୁ ଚାନ୍ସ ଦେଇକି ଦେଖନ୍ତୁ। ଆପଣ ଯେଉଁଥିରେ ବି ଷ୍ଟାର୍ଟ କରୁଛନ୍ତି, ଯେଉଁ ବ୍ୟାଙ୍କିଂ ପାଇଁ ହଉ, ଏସ୍ଏସ୍ସି ପାଇଁ ହଉ, ଫାଷ୍ଟ ଗୋଟେ 2 ବର୍ଷ କ'ଣ କରନ୍ତୁ, ପୁରା ଭଲସେ ପଢ଼ନ୍ତୁ, ପୁରା ଚାନ୍ସ ଦେଇକି ଦେଖନ୍ତୁ। ଯଦି ହେଇଗଲା ତ ଭଲ କଥା, କିନ୍ତୁ ଯଦି ନ ହେଲା ତାହେଲେ କ'ଣ କରନ୍ତୁ ନା, ଆପଣ କିଛି ଗୋଟେ ସାଇଡ଼ରେ ଗୋଟେ ଇନକମ୍ ଜେନେରେଟ୍ ପାଇଁ କିଛି ନା କିଛି ଗୋଟେ କାମ କରନ୍ତୁ, ଯେମିତି ଆପଣଙ୍କର ପ୍ରତି ମାସକୁ ମାସ ଆପଣଙ୍କ ଚଳିବା ପାଇଁ ଇନକମ୍ ଜେନେରେଟ୍ ହେଇଯାଉଥିବ। ଆପଣ ଯେମିତି ଆପଣଙ୍କ ଘର ଲୋକଙ୍କୁ ପଇସାଟି ମାଗିବେନି କି ନା, ବାପା ମୋର ଏତିକି ପଇସା ଦରକାର, ଆଜି ମୋର ମାସକୁ 3000 ଟଙ୍କା ଦରକାର, ସେ କଥା ଜମାରୁ ବି କିଛି ମାଗିବେନି। ଆଉ ଏମିତି କଲେ ଆପଣମାନେ କ'ଣ ହେଇପାରିବେ ନା, ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ସହିତ ଆପଣ ତାକୁ ସେ ପଇସାଟାକୁ ବି ଇନଭେଷ୍ଟ ବି କରିପାରିବେ। ମାନେ ସେଥିରୁ ଯେତିକି ପଇସା ବି କମଉଛନ୍ତି, ସେଥିରୁ କ'ଣ କରିବେ ନା, ଆପଣ କିଛି ତାର ମାତ୍ର ଅଳ୍ପ କିଛି ପଇସା ହଉ, 10% ହିଁ ମାତ୍ର ପଇସା ହଉ, ତାକୁ ଆପଣ କ'ଣ କରିବେ ନା, ଇନଭେଷ୍ଟମେଣ୍ଟ କରିଦେବେ। ତାହେଲେ ଇନଭେଷ୍ଟମେଣ୍ଟ କାହିଁ କରିବେ ନା, ଦେଖନ୍ତୁ, ଆପଣଙ୍କର ତ ବହୁତ ଲୋକଙ୍କର ତ ସେମିତିଆ ବି ହଉନି ମାନେ କମ୍ପିଟେଟିଭ୍ ଏକ୍ଜାମରେ। କାରଣ ଏବେ କମ୍ପିଟେଟିଭ୍ ଏକ୍ଜାମ ଯେଉଁ ଉପରକୁ ଲେବୁଲରୁ ଗଲାଣି, ସେ ଜାଣିଥିବେ ଆପଣ, ଏବେ ରିସେଣ୍ଟ ଗୋଟେ ନ୍ୟୁଜ୍ରେ ଆସିଥିଲା, ବହୁତ ପିଲା ହରତାଳ କରୁଥିଲେ ନା ଆମର ପଇସା ଦେଇକିରି ସେମାନେ ଏଇ ଏଇ ପୋଷ୍ଟକୁ ସବୁ ପଳେଇ ଯାଇଛନ୍ତି, ଆମର ତାଙ୍କଠୁ ଅଧିକ ନମ୍ବର ରହିଛି ତଥାପି ଆମେ ସେ ପୋଷ୍ଟ ପାଇନୁ। ଏଇଭଳିଆ ସବୁ ହେଉଛି, କାମ ହେଉଛି ଭିତରେ ଭିତରେ ତାଙ୍କର। ତେବେ ଆପଣମାନେ କ'ଣ କରିବେ ନା ତାକୁ ମାନେ ଏତେ ନଜରକୁ ନ ନେଇକିରି ଆପଣ ନିଜ ପାଇଁ କିଛି କରିପାରିବେ। ମାନେ ଆପଣ ଇନଭେଷ୍ଟମେଣ୍ଟ କରିଦେଲେ ସେ ପଇସାଟା କ'ଣ ହେବ ନା ଆପଣଙ୍କର ଫ୍ୟୁଚରରେ ଦରକାର ହେବ। ଯେତେବେଳେ ଆପଣଙ୍କୁ ଅଧିକ ବୟସ ହେଇଯାଇଥିବ ସେତେବେଳେ କ'ଣ ହେବ ନା ଆପଣ ସେ କାମଟା କରିଚାଲୁଥିବେ କରିଚାଲୁଥିବେ, ଯେତେବେଳେ ଆପଣଙ୍କୁ ଅଧିକ ବୟସ ମାନେ 25, 26, 27 ବର୍ଷ ବି ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା ଯେତେବେଳେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ବି ପାଇପାରୁନଥିବେ, ତେବେ ଆପଣ ସେ କାମଟାକୁ କ'ଣ କରିବେ ନା ତାକୁ ଫୁଲ୍ ଲାଇଫ୍ କ୍ୟାରିୟର ବି କରିପାରିବେ। ଯେଉଁ କାମଟାକୁ ଆପଣ କରୁଥିବେ ତାକୁ ବି ଆପଣ ଫୁଲ୍ ଲାଇଫ୍ କ୍ୟାରିୟର କରିପାରିବେ। ଆଉ ଯେଉଁମାନେ ବି ପୁରା ସିଓର ଥିବେ ଯେ ନା ତାଙ୍କର ହବ, ସେମାନେ ଦେଇ ଚାଲିଥିବେ କମ୍ପିଟେଟିଭ୍ ଏକ୍ଜାମ୍, ମାନେ ସେମାନେ କେବେ ହେଲେ ଛାଡ଼ିବାକୁ ହିଁ ଚାହାନ୍ତିନି। ବହୁତ ପିଲା ଅଛନ୍ତି ସେମାନେ କେବେ ହେଲେ ସେ ତାଙ୍କର କ୍ୟାରିୟରଟାକୁ ଛାଡ଼ିବାକୁ ଚାହାନ୍ତିନି, ନା ସେମାନେ ପୁରା ସିଓର ଅଛନ୍ତି ନା ମୁଁ ଟିଚିଂ ଲାଇନ୍ରେ ହିଁ ଯିବି, ନା ମୁଁ ବ୍ୟାଙ୍କିଂ ଲାଇନ୍ରେ ହିଁ ଯିବି, ଏସ୍ ଏସ୍ ସି ଲାଇନ୍ରେ ହିଁ ଯିବି। ଏଇ ଯେଉଁ ଏଇଭଳିଆ ସବୁ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ବି ଏଇଟା ବହୁତ ପ୍ରକାର କାମରେ, ମାନେ ଏଇ ଇନଭେଷ୍ଟମେଣ୍ଟଟା ତାଙ୍କୁ ବହୁତ ସାହାଯ୍ୟ କରିବ ଆଗକୁ। କାହିଁକିନା ସେମାନେ ଆଗକୁ ଗଲେ ବି ତାଙ୍କର ଏମିତିଆ କିଛି ବି ଆସିପାରେ ନା ସେମାନେ ବହୁତ ମାନେ ତାଙ୍କୁ ମାନେ ସମୟ ମିଳିବନି ଅଲଗା କିଛି କାମ କରିବାକୁ, ସେମାନେ ପୁରା ପଢ଼ିବାରେ ତାଙ୍କର ପୁରା ସମୟ ପୁରା ବିତେଇ ଦେବେ। ତାହେଲେ ଏଇ ଇନଭେଷ୍ଟମେଣ୍ଟରୁ ସେମାନେ ଯେତିକି ପଇସା ବି ତାଙ୍କର ପଇସା ବଢ଼ିଥିବ ଏଇ ଇନଭେଷ୍ଟମେଣ୍ଟରୁ, ସେଥିରେ କ'ଣ କରିବେ ନା ସେମାନେ ନିଜ ଖର୍ଚ୍ଚ ବି ଟିକେ ଚଳେଇ ପାରିବେ ସେଥିରେ, ନା ସେମାନେ ପରିବାର ଉପରୁ ଡିପେଣ୍ଡେଣ୍ଟ ହେଇପାରିବେ, ନା ସେମାନେ ପରିବାର ଉପରେ କିଛି ବୋଝ ଭଳିଆ ଲାଗିପାରିବେ, ନା ସେମାନେ କ'ଣ କରିବେ ନା ସେଇ ପଇସାରୁ ନିଜ ଖର୍ଚ୍ଚ ତ ଆଟଲିଷ୍ଟ ଟିକେ କରିପାରିବେ। ଏଇଭଳିଆ ସେ ଇନଭେଷ୍ଟମେଣ୍ଟ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖାଲି ଏତିକି କଥା କହିବି ଯେ ଭିଡ଼ିଓ ଲାଷ୍ଟରେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ସହିତ କିଛି ଏମିତି କିଛି ମାନେ ସାଇଡ଼୍ ଇନକମ୍ କରନ୍ତୁ ଯେଉଁଥିରେ ଆପଣଙ୍କର ପ୍ରେସର ରିଲିଫ୍ ହେଇପାରିବ। ମାନେ ଏଇଟା ଆପଣଙ୍କର ଗୋଟେ ପ୍ରେସର ରିଲିଫ୍ ପାଇଁ। ବହୁତ ପିଲା କହନ୍ତି ନା ପ୍ରେସର ରିଲିଫ୍ ପାଇଁ ନା ମୁଁ ମୋଟିଭେସନ୍ ଶୁଣିବି, ମୋଟିଭେଟ୍ ହେବି। ବହୁତ ପିଲା କହନ୍ତି ନା ମୁଁ ଯୋଗ କରିବି, ହେଲେ ସେଥିରେ ଆପଣଙ୍କର ପ୍ରେସର ଯିବନି। କାହିଁକିନା ପ୍ରେସର ସବୁବେଳେ ଇଣ୍ଟରନାଲି ଆସେ, କେବେ ହେଲେ ଏକ୍ସଟର୍ନାଲି ତ ପ୍ରେସର ଆସେ, ଏକ୍ସଟର୍ନାଲି ସେଇଟା କେବେ ହେଲେ ଇଏ ହୁଏନି, କିନ୍ତୁ ସେଇଟା ଇଣ୍ଟରନାଲି ଜେନେରେଟ୍ ହୁଏ ସେ ପ୍ରେସରଟା ସମସ୍ତଙ୍କ ମାଇଣ୍ଡରେ। ଆଉ ଇଣ୍ଟରନାଲି ଯେଉଁ ପ୍ରେସରଟା ଜେନେରେଟ୍ ହୁଏ ସେଇଟା ଆପଣଙ୍କର କେଉଁ, ସେଇଟା ଆପଣଙ୍କର ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯାଆନ୍ତି ସେ ପ୍ରେସରଟା ସବୁବେଳେ ଆପଣଙ୍କୁ ଇଣ୍ଟରନାଲି ଫିୟର ମାନେ ଡରେଇଥାଏ ସବୁବେଳେ, ନା ମୋର ଆଜି ଏକ୍ଜାମ୍ରେ ହେଇପାରିବ କି ନାହିଁ, ଆଜି ଏକ୍ଜାମ୍ରେ ମୋର ନହେଲେ ଆଗକୁ ମୁଁ କ'ଣ କରିବି, ଏଇଭଳି ଆପଣଙ୍କୁ ସବୁ ଫିଲିଂ ଆସିଥାଏ। ଆଉ ସେଇଟା ହିଁ ମେନ୍ କାରଣ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ନ ହେବାର ବି। ଗୋଟେ କଥା ବି ଡର ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଡର, ଆପଣ ଯେଉଁ ଫିଲିଂ ଆସେ, ଡରର ଗୋଟେ ଯେଉଁ ଫିଲିଂ ଆସେ, ସେଇଟା ବି ଗୋଟେ କ'ଣ ହୁଏ ନା ଆପଣଙ୍କର ମାନେ କନଫିଡେନ୍ସ ଲେବୁଲଟାକୁ ଆପଣଙ୍କର ପୁରା କମ୍ କରିଦିଏ। ଓକେ, ତେଣୁ ଏଇ ଭିଡ଼ିଓରେ ମୁଁ ଏତିକି କହିବି ଯେ ଆପଣମାନେ କିଛି ଗୋଟେ ସାଇଡ଼୍ ଇନକମ୍ କରନ୍ତୁ ଆଉ ଆପଣଙ୍କର ପ୍ରେସରଟାକୁ ହଟାନ୍ତୁ ଯେତେବେଳେ ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆଉ ଫାଇନାନ୍ସିଆଲି ନଲେଜେବୁଲ୍ ହୁଅନ୍ତୁ ଫାଷ୍ଟ, ତାପରେ ହିଁ ଯାଇକିରି ଆପଣମାନେ ଆପଣଙ୍କର ଲାଇଫରେ ଆଗକୁ ବଢ଼ିପାରିବେ। ଯେପର୍ଯ୍ୟନ୍ତ ଆପଣ ଫାଇନାନ୍ସିଆଲି ନଲେଜେବୁଲ୍ ହେଇପାରିନାହାନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସେଥିରେ କିଛି ନାହିଁ, ହେଲେ ଫାଷ୍ଟ ଗୋଟେ କଥା ଫାଇନାନ୍ସିଆଲି ବି ନଲେଜେବୁଲ୍ ହୁଅନ୍ତୁ। ଆପଣମାନେ ଯେମିତି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବେ, କେବେ ହେଲେ କାହା ଉପରେ ଡିପେଣ୍ଡେଣ୍ଟ ହେଇପାରିବେନି, ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ ଫାଇନାନ୍ସିଆଲି। ତେଣୁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।